हाय गुड मॉर्निंग एवरीवन वेलकम टू आवर चैनल इंदु बिंदु आपण मन सब केमती अच्छे भलरे थे निहाती आम भी भलरे अच्छे टाइम हो गला 7टा पाखापाखि आम भी उठी सारूँ सूर्य देवता भी उठी सारे देखु शीत दिन सूर्य केते सुंदर देखा शीत दिन सूर्य किरण आ तार व्यू बहुत सुंदर लगे एक्चुअली अजा सूर्य देवता को नमस्कार करुँच सकाळु से गाधे सारे देखु मो गोलाप गछरे कढ़ आसीगला सुंदर लगुच देखु फूल फुटिले आपण मन को देखदेवी काऊ मैंने आसी जाइए खावाई ये गोटे काऊ ये अच्छी मैंने दुई सांग आसी जाइए सबुदिन से मैंने आसती खावाई मंदिर जावाई आमर ये फूलमाल गुंथा है गेली भी उठी सारा गेली की देखदेवी चलते गुड मॉर्निंग गुड मॉर्निंग एवरीवन की कथा एगुड़ा लाज देखु टे ओहो रागी आउची छुआ तार राग भी एमती लाज भी एमती ओह ब्रश कर दे ठाकुर बासन मजा चलची ठाकुर पूजा हबो किंतु रेट बढ़ी गलानी 10 टका दीटा आगु 4टा थिला तो एबे जे दिन 11टा आमे एबे जीवो अपार मोर मामू घर को आम पाई माई कौन गोटे स्पेशल डिश बनाउछंती चलंतु देखिबा आज आमर स्पेशल माई बनाउछंती माछ पत्र पोड़ा चुली रे हबो प्रिपरेशन स्टार्ट हो कंचा माछ फास्ट आगे नेबे हल्दी आ लुण गोले देबे तापरे एठी शाल पत्र सब रखा हिची शाल पत्र मसला दिया हला एबे हमरो माछरे और तो पत्र रेडी ही की रहिची माछरे मसला पड़ी गला कंचा लंका पियाज भी पड़ी गला एबे एठी लंका गुंड टिके पड़िबो लंका गुंड टिके पड़िबो कंचा लंका पड़ीची तो अधिका राग हो जिवो सेति में लंका गुंड अल्प पकेबे गुगु पूरा एक्साइटेड खाइबा पई गुगु कौन होची कम माछ पतुआ तापरे सबू जो सब मसला सब पड़ी ताको सब आम सब गलई की एक सारे गलई दिया जिवो भल से पूरा सोरिष तेल दे दिया वाला सब कंचा दिया जो माने सोरिष तेलटा भी पूरा सेमती दिया जो एबे ताको पत्र रे दिया जिवो ते सब शाल पत्र रे दुना हेची माने काले जिंस जो फिटी जिवो बोली सेथि पई ताको पूरा भल से ताटिया टाइप का करके रखा जिवो तापरे पुनी ढांका टाइप का लगा जिवो पत्र रे ही करा जिवो तो एबे पूरा ताको पत्र रे रख दिया गला अभी ताको ढांकुणी लगा जिवो से शाल पत्र रे ही ढांकुणी लगा जिवो कदली पत्र रे पूरा करा होची देखो से जो हमर खुंटी खुंची खुंची रे मु किंतु एठारे खाइबी
ଦେଖ ବର୍ତ୍ତମାନ ବାଘ ଛୁଆ ଶିକାର ହେଇ ବାଘ କୁକୁଡ଼ା ଅନ୍ତ ଆଣିକି ଥରେ କରିବେ ଏବେ ଆମର ଚାଲିଲା ଚୁଲିରେ ପକାଯିବା ପାଇଁ। ମାମା ଥରେ କୁକୁଡ଼ା ଅନ୍ତ ଆଣିକି ପୂଜା କରିବେ କିନ୍ତୁ ଏଇ ମାଛ ପଚାଶ କେତେ ଅଛି ସେ ଆଞ୍ଚରେ ନିଆଁ ଆଞ୍ଚରେ ହିଁ ଦିଆଯିବ। ଏଇଟା ଆମେ ଲୁହାଟା ବଡ଼ ଚୁଲି ହେଇଛି ନା ଏଇନା କଦଳୀ ପତ୍ର ପୁଡ଼ିକି ଧୁଆ ଉଡ଼ିକି ନିଆଁ ହେଇଯିବ ଯଦି ନା ନା ହବ ଚାଲିଛି ସବୁ ଏକ୍ସପେରିମେଣ୍ଟ ଚାଲିଛି କିନ୍ତୁ ଶାଳପତ୍ରଟା ହିଁ ଗୁଡ଼େଇଲେ ସେଟା ପୁରା ଭଲସେ ହିଁ ରହିବ। ଯେହେତୁ ଶାଳପତ୍ର ହଁ ଯେହେତୁ ଆମ ପାଖରେ ଶାଳପତ୍ରର ଅଭାବ ସେଥିପାଇଁ ଆମେ କଦଳୀ ପତ୍ର ଆଡଜଷ୍ଟ କରିଦେଲେ କିନ୍ତୁ ଆପଣମାନେ କଲାବେଳେ ଶାଳପତ୍ର ଦେବେ ବହୁତ ଭଲ ହବ। ତ ଆମର ତ ଚୁଲିରେ ମାଛ ଅଲରେଡ଼ି ବସି ସାରିଛି ଆଉ କ'ଣ ଚାଲିଛି ତାର ପ୍ରୋସେସିଂ ଚାଲିଛି ସେ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ଅଲରେଡ଼ି ଅଧଘଣ୍ଟେ ହେଇଗଲାଣି ଏବେ ତାକୁ ଆମେ ଚେକ୍ କରିବା ପାଇଁ ଖୋଲିବା। ଖୋଲା ଯିବ କି ନା ସେମିତି ହିଁ ଖାଲି ଖୋଲିଦେଲେ ତ ଆଉଥରେ ପୁଣି ଲଗେଇ ହବନି ନା। ଖୋଲା ଯିବ ତାକୁ ଏବେ ଚୁଲିରୁ। ପଡ଼ ପଡ଼ ହଉଛୁ ହେଇନାହିଁ ପଡ଼ ପଡ଼ ହଉଛୁ ନା ଆହୁରି ଟିକେ ଟାଇମ୍ ଲାଗିବ। ଆଉ ଥରେ ତାକୁ ଆମେ ଚୁଲି ଭିତରେ ପସେଇ ଦିଆଯିବ। ମାଛଟା ହେଇ ସାରି ନଥିଲା ସେଥିପାଇଁ ଆଉ ଥରେ ତାକୁ ଆମେ ବସେଇ ଦିଆଗଲା ଆଉ ଥରେ ଚୁଲି ଭିତରେ। ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆମର ପତ୍ରପୋଡ଼ା ହେଇଯାଇଛି ତାକୁ ଖୋଲି ଆଣିକି ଏବେ କଡ଼େଇ ଉପରେ ରଖିଦିଆଯାଇଛି କାହିଁକିନା ତଳେ ରଖିଦେଲେ ବାଲି ଫାଲି ହେଇଯିବ ନା ସେଇଥିପାଇଁ ତାକୁ କଡ଼େଇ ଉପରେ ରଖିଦିଆଗଲା। ତାପରେ ଟିକେ ଅଙ୍ଗାର ଦେଇ ଦିଆ ହେଇଥିଲା ପୁରାଟା ଠିକ୍ ସେ ହେଇଯିବ ଆଉ ତାର ସ୍ମୋକି ସ୍ମେଲ୍ଟା ଯେଉଁ ଆସେ ସେଇଥିପାଇଁ ଅଙ୍ଗାର ଟିକେ ଦେଇ ଦିଆ ହେଇଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ପୁରା ପୋଡ଼ି ଯାଇଛି ପତ୍ର। ପୁରା ପୋଡ଼ି ଯାଇଛି ଥଣ୍ଡା ଟିକେ ହେଇଯାଏ ମୋର ଏବେ ହେଇ ସାରିଲାଣି ପତ୍ର ପୋଡ଼ା ମାଛ। ଏବେ ଖୋଲା ଚାଲିଛି ଦେଖନ୍ତୁ। ୱାଓ ଏତେ ବଢ଼ିଆ ସ୍ମେଲ୍ ହଉଛି। ତ ଆମର ଏବେ ଲଞ୍ଚ ପୁରା ରେଡ଼ି ହେଇଗଲା। ଏଇଟା ହେଉଛି ଆମର ଯେଉଁ ଅନ୍ତ ପତୁଆ ଆଉ ଏଇଟା ହେଉଛି ଆମର ମାଛ ପତ୍ର ପୋଡ଼ା, ଏଇଟା ହେଉଛି ମାଛ ଭଜା, ମସଲା ମାଛ ଭଜା ଆଉ ପିଆଜ ଲଙ୍କା ପଖାଳ। ପୁରା ଆମେ ଏବେ ଦେଶୀ ଷ୍ଟାଇଲ୍ରେ ଟିକେ ଖାଇଦେବା। ତାପରେ ଦେଖନ୍ତୁ ପତ୍ରପୋଡ଼ା ମାଛଟା କେତେ ସୁନ୍ଦର ସିଝି ଯାଇଛି ଆଉ କେତେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ଲାଲ ପୁରା ହେଇଯାଇଛି। ଆଉ ଆକୁ ଟେଷ୍ଟ କରିକି ଦେଖିବା। ବହୁତ ଟେଷ୍ଟି ହେଇଛି। ତ ମୁଁ ମୋର ପତ୍ରପୋଡ଼ାର ଏନ୍ଜୟ ଟିକେ କରିଦିଏ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ ରହିବି। ଆଉ ମୋର ଖାଇବା ସରିଗଲା ଆଉ ଏବେ କିଏ ଆସୁଛନ୍ତି ଘରକୁ ଚାଲନ୍ତୁ ଦେଖିବା। ଯାହା ଉପରେ ଠିଆ ହେଇକି ଯାଇକି ଚୁଲି ଭଜା ଆମର ଗଛ ଲଗେଇଲେଣି।
କରୁଛ ସେଠି କଣ କରୁଛ ଡିଆ ମାରିବ ନା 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 ମାରନି ମାରନି ନା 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 ଆମ କୁଲ ଭାଇ କାନ୍ଦିବେ ତମେ ଆଉ କରନି ତମର ଯୋଉ କୁକୁଡ଼ା ଛୁଆ ଗୁଡା ଅଛନ୍ତି ସେ ସବୁ କାନ୍ଦିବେ ଓହ୍ଲେଇ ଆସ ଏଇ ସିଡିଆଟା ଓହ୍ଲେଇ ଆସ ମାଇଙ୍କର ପତ୍ରପୋଡ଼ାଟା ବହୁତ ଟେଷ୍ଟି ହେଇଥିଲା ମାଇ ଆମ ପାଇଁ ପତ୍ରପୋଡ଼ା ବନେଇ ସାରିଲା ପରେ ଏବେ ଯାଉଛନ୍ତି ସେ ନେନେ ଘରକୁ ବାଏ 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 ମୋ ବୋଉ ବାପା ଭାଇ ସବୁ ଆସିକି ପହଞ୍ଚି ଯାଇଛନ୍ତି ଦେଖନ୍ତୁ ଟିକେ ମୋ ବୋଉ ପାନ ବନେଇ ସାରିଲେଣି ବାପା କଥା ହଉଛନ୍ତି ଭାଇ ବି ଆସିଯାଇଛନ୍ତି ମା ବି ଆସିକି ଘରେ ପହଞ୍ଚି ଯାଇଛନ୍ତି ସେଠି ବାପା ବୋଉଙ୍କ ପାଇଁ ଚା ଆଉ ଖାଇବା ବନଉଛନ୍ତି ଚା ବସିଗଲାଣି ଆମର ମୋ ବୋଉକୁ ଦେଖନ୍ତୁ ଆଜି ଆସିଛନ୍ତି ଆଜି ପଳେଇବେ ବାକି କାଲି ଆଉଥରେ ପୁଣି ଆଉଥରେ ଆସିବେ ମୋ ଭାଇ ବହୁତ ବ୍ୟସ୍ତ ଭେରି ବିଜି ପର୍ସନ ବହୁତ ବ୍ୟସ୍ତ ସିଏ ବାପା ବି ଆସୁଛନ୍ତି କଥା ହଉଛନ୍ତି କଣ ବୋଉ ଏବେ ପଳେଇବେ ବାହାରିଲେଣି ବୋଉ ଏବେ ପଳେଇବେ ବାହାରିଲେଣି କଥା ହଉଛନ୍ତି ଚାଲନ୍ତୁ ବୋଉଙ୍କୁ ଛାଡ଼ି ଦେଇକି ଆସିବା ଭାଇ ପୁରା ବ୍ୟସ୍ତ ହେଇଗଲାଣି ଗେଲି ଖେଳିବାରେ ବ୍ୟସ୍ତ ଗୁଣ୍ଡୁଲୁ ଟାଟା ବୋଉ ଦେଖିବା ନା ଜଲ୍ଦି ପଳେଇ ଆସିବ ବାଏ ବାଏ ପଳେଇଲେ ବୋଉ ଗୁଣ୍ଡୁ ତା ସାଙ୍ଗମାନେ ସବୁ ଖେଳିବାରେ ବ୍ୟସ୍ତ କେତେ ଛୁଆ ଦେଖନ୍ତି ସବୁ ଗେଲୁର ସାଙ୍ଗମାନେ ଗୁଣ୍ଡୁଲୁ ଗେଲୁ ତରଫରୁ ଗୁଡ୍ ଆଫ୍ଟରନୁନ୍ ଗେଲୁ କହୁଛି ହଁ तो आजिर वीडियो को आम ये एंड करूँ जदि आपको मो वीडियो टी भल लगी तो लाइक शेयर कमेंट सब्सक्राइब को जमा भी भूलें बाय।